ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଖୁସି ଅଛି। ଆଉ ମୋ ଦର୍ଶକଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ, ବାହାରେ ଥିବା ଓଡ଼ିଆ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆଜି ପିକ୍ଚର୍ଟି ଏଇଠି ପହଞ୍ଚି ପାରିଛି। ଗୋଟେ ନ୍ୟାସନାଲ୍ ପୋଡ଼ିୟମ୍ରେ ଆମ ଓଡ଼ିଆ ଫିଲ୍ମଟି ରିପ୍ରେଜେଣ୍ଟ କରିବ, ଆମ ଭାଷା ଆମ କଲଚର୍କୁ ଆମେ ରିପ୍ରେଜେଣ୍ଟ କରିବାର ସୁଯୋଗ ପାଇଛୁ। ଏଇଟା ସମ୍ଭବ ହେଇଛି ଆମ ଦର୍ଶକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସବୁ ଓଡ଼ିଆମାନଙ୍କ ପାଇଁ। ଆଇ ରିଏଲି ଫିଲ୍ ପ୍ରାଉଡ଼୍ ଯେ ସେଇଠି ଯାଇକି ମୁଁ ଡବିଂ କରିବି ହିନ୍ଦୀରେ ଆମ ଫିଲ୍ମକୁ। ରିଏଲି ଏକ୍ସାଇଟେଡ଼୍ ଆଣ୍ଡ ହାପି। ଫିଲ୍ମ ଯେମିତି ଅଛି ସେମିତି ରହିବ, ତାକୁ ଖାଲି ହିନ୍ଦୀରେ ଡବ୍ କରାହେବ, ଆଉ ଯେଉଁଠି ଦରକାର ସେଇଠି ପଲିସ୍ କରାହେବ। ଗୀତଗୁଡ଼ିକ ବି ହିନ୍ଦୀରେ ହେବ, ବର୍ତ୍ତମାନ ଓଡ଼ିଆଟା ଓଡ଼ିଆ ରହିବ, କିନ୍ତୁ ଖାଲି ଭାଷା ପାଇଁ ତାକୁ ଯେଉଁଠି ଯେଉଁଠି ଦରକାର, ସପୋଜ୍ କୋରାପୁଟିଆ ଭାଷାଟାକୁ ତ ଆମେ ବେଶୀ ଆଉ ଚେଞ୍ଜ କରିପାରିବାନି। ଯେଉଁଠି ଇନଫର୍ମେଟିଭ୍ ଇଏ ଦରକାର ଆମକୁ, ସେଇଠି ଆମେ ହିନ୍ଦୀ ଦେବା। ଗୀତଗୁଡ଼ିକୁ ଆଉ ପଲିସ୍ କରିବା, କାହିଁକିନା ଏଇଟା ବଡ଼ କଥାଟେ ଘଟିବା ପାଇଁ ଯାଉଛି। ଅଲ୍ ଓଭର୍ ଇଣ୍ଡିଆ ଅଲମୋଷ୍ଟ 400 to 450 ହଲ୍ସରେ ରିଲିଜ୍ ହେବ ଏଇଟା। ଇଟ୍ସ ଏ ବିଗ୍ ଥିଙ୍ଗ୍ ଫର୍ ଅସ୍। ସବୁ ଫିଲ୍ମ ମାଇନେ ରଖେ, କିନ୍ତୁ ଏଇ ଫିଲ୍ମଟି କେବଳ ମୋ ପାଇଁ ନୁହେଁ, ସବୁ ଓଡ଼ିଆମାନଙ୍କ ପାଇଁ ମାଇନେ ରଖୁଛି। କାହିଁକିନା ସେଇ ଜାଗାରେ ଯାଇକି ପହଞ୍ଚିଛି ଏଇ ଫିଲ୍ମଟି। ବାହାର ଲୋକ ଯେଉଁମାନେ ନନ୍ ଓଡ଼ିଆ ବି ସେମାନେ ପ୍ରଶଂସା କରୁଛନ୍ତି ଏଇ ଫିଲ୍ମକୁ। ସୋ ଆମ୍ ରିଏଲି ହାପି ଫର୍ ଇଟ୍। ଆଉ ମୁଁ ବହୁତ ଖୁସି ଯେ ମୁଁ ଏଇ ଫିଲ୍ମର ଗୋଟେ ପାର୍ଟ, ବହୁତ ବହୁତ ଖୁସି ଲାଗୁଛି। ଏଇ ସ୍ୱପ୍ନଟି ଆମେ ଦେଖିଥିଲୁ ବହୁତ ବର୍ଷ ପୂର୍ବରୁ, କିନ୍ତୁ ଆଜି ସଫଳ ହେଲା। ପରିଶ୍ରମର ଫଳ ମିଠା, କିନ୍ତୁ ଏଇଟା ବହୁତ ମିଠା ହେଲା, ବହୁତ ଖୁସି ଲାଗୁଛି। ରିଲିଜ୍ର ଫର୍ମାଟ୍ ହେଉଛି ଆମ ଏଠି ଯେମିତି ହୁଏ ସେମିତି ହେବନି, ଏଇଟା ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ, ସେଠିକାର ଗୋଟେ ବଡ଼ କମ୍ପାନୀ ଏ ଫିଲ୍ମଟି ନେବ, ତା ଦାୟିତ୍ୱ ନେବ। ଆଉ ଅଲମୋଷ୍ଟ 400 to 500 ଥିଏଟର୍ସରେ ଅଲ୍ ଓଭର୍ ଇଣ୍ଡିଆ ରିଲିଜ୍ ହେବ ହିନ୍ଦୀରେ।